Hello friends, welcome to B S Odia Tech channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ମାଇ ଜିଓ ଆପ୍ ୟୁଜ୍ କରୁଛନ୍ତି ରିଚାର୍ଜ କରିବା ପାଇଁ, ଅଲଗା ଆପ୍ ଆପଣ ୟୁଜ୍ କରୁଛନ୍ତି ୟୁପିଆଇ ମନି ଟ୍ରାନ୍ସଫର୍ କରିବା ପାଇଁ, ରିଚାର୍ଜ ଆଣ୍ଡ ବିଲ୍ ପେମେଣ୍ଟସ୍ କରିବା ପାଇଁ, କିନ୍ତୁ ମାଇ ଜିଓ ଆପ୍ରେ ଆପଣ ରିଚାର୍ଜ ଆଉ ବିଲ୍ ପେମେଣ୍ଟସ୍ ସବୁକିଛି କରିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେମିତି କରିବେ? ଏବେ ନୂଆ ଅଫର୍ ଆସିଛି। ଆପଣ ୟୁପିଆଇ ପିନ୍ ଦେଇ ଟ୍ରାଞ୍ଜାକ୍ସନ୍, ତା ଦେହରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ ମାଇ ଜିଓ ଆପ୍ରେ କରିପାରିବେ। କେମିତି କରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ମୋର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ଆପଣଙ୍କୁ ମାଇ ଜିଓ ଓପନ୍ କରିବାକୁ ହେବ। ମାଇ ଜିଓ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଯେଉଁ ମୋର ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଇ ଜିଓ ମିନି ଆପ୍ସ ପଳେଇ ଆସିବ। ୟୁପିଆଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏମିତି ଫୋଲ୍ଡ କରିଦେବେ, ଉପରୁ ଟେକିଦେବେ। ତାପରେ let's gate started ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କରେ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବର ସିମ୍ଟି ଆପଣ ଏଠି ଚୁଜ୍ କରିବାକୁ ହେବ। ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ଏଇଠି ଭେରିଫିକେସନ୍ ଆପଣ ମାଗୁଛି। ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ହେବ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲା ପରେ ଡାଇରେକ୍ଟଲି ଆପଣଙ୍କର ପିନ୍ ମାଗିବ। ଏ ଦେଖନ୍ତୁ, ମୋର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଯାଇଛି। ଏବେ ପିନ୍ ମାଗିଲା। ପିନ୍ ଆପଣ ଏଠି ଯେଉଁ ପିନ୍ ଦେବେ, ଆପଣ ସେଇ ପିନ୍ରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ ଯାହା ବି କିଛି କରିବେ, ମାଇ ଜିଓ ଆପ୍ରେ ଆପଣ କରିପାରିବେ। ଆଉ ଯାହା ବି କିଛି ଆପଣ ଅନଲାଇନ୍ କାମ କରନ୍ତୁ, ଏଇଥିରେ କରିପାରିବେ। ଅନ୍ୟ କେଉଁ ଆପ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଏଇଥିରେ ମଧ୍ୟ ଆପଣ ସବୁ କିଛି କରିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ ସବୁ କିଛି କରିପାରିବେ। ଏଇଭଳି ଭାବରେ ଆପଣ ଏଇ ୟୁପିଆଇକୁ ୟୁଜ୍ କରନ୍ତୁ ଆଉ ଅନ୍ୟ କେଉଁ ଆପ୍କୁ ଆପଣ ୟୁଜ୍ କରିବା କିଛି ଆବଶ୍ୟକତା ପଡ଼ିବନି। ଏଇ ମାଇ ଜିଓ ଆପ୍ରେ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ କିଛି କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।